ସ୍ୱାଗତମ୍ ପିଲାମାନେ। ପୃଥିବ୍ୟାଂ ଭାରତମ୍ ଶ୍ରେଷ୍ଠଃ ଦେଶେଷୁ ଚୋତ୍କଳଃ ସ୍ମୃତଃ ଉତ୍କଳସ୍ୟ ସମଦେଶଃ କ୍ୱପି ନାସ୍ତି ମହିତଳେ। ଅର୍ଥାତ୍ ପୃଥିବୀ ମଧ୍ୟରେ ଭାରତ ହେଉଛି ଶ୍ରେଷ୍ଠ ଦେଶ, ଭାରତ ମଧ୍ୟରେ ଉତ୍କଳ ହେଉଛି ଶ୍ରେଷ୍ଠ ରାଜ୍ୟ ଏବଂ ଉତ୍କଳ ଭଳି ଶ୍ରେଷ୍ଠ ରାଜ୍ୟ ସାରା ଜଗତରେ ଆମେ କେଉଁଠାରେ ବି ଦେଖିବାକୁ ମିଳିବ ନାହିଁ। ପିଲାମାନେ, ଭାରତ ହେଉଛି ଆମର ଦେଶ। ଭାରତରେ ଲୁଚି ରହିଛି ଅନେକ ସାରା ବିବିଧତା। ଏହି ବିବିଧତା ମଧ୍ୟରେ ଭାରତକୁ ସମୃଦ୍ଧ କରିଛି ବିବିଧତା ମଧ୍ୟରେ ଏକତା। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେମାନେ ଭାରତର ବିଭିନ୍ନ ଭୌଗୋଳିକ ରୂପ ଦେଖିବାକୁ ପାଇଥାଉ। ତେବେ ସେହି ଭୌଗୋଳିକ ଭୂମି ରୂପ ମଧ୍ୟରୁ ଆଜି ଆମେ ଏକ ଅନନ୍ୟ ଭୂମି ରୂପ ବିଷୟରେ ପଢ଼ିବାକୁ ଯିବା। ତେବେ ପିଲାମାନେ, ଆସ ଭାରତର ସେହି ଅନନ୍ୟ ଭୂମି ରୂପ ବିଷୟରେ ଆଲୋଚନା କରିବା। ଏହି ମାନଚିତ୍ରରେ କଣ ଦେଖୁଛ କୁହ? ପିଲାମାନେ, ଯଦି ଆମେ ଭାରତର ଭୌଗୋଳିକ ମାନଚିତ୍ରର ଉତ୍ତର ଭାଗକୁ ନଜର କରିବା, ତେବେ ଧଳା ରଙ୍ଗର ଏକ ଅଂଶ ଦେଖିବାକୁ ପାଇବା। ବରଫରେ ଆଦୃତ ହେବା ସକାଶୁ ଏହାକୁ ଧଳା ରଙ୍ଗରେ ସ୍ଥାନିତ କରାଯାଇଛି, ଯାହାକି ହିମାଳୟକୁ ଦର୍ଶାଉଛି। ଏବଂ ଏହାର ଦକ୍ଷିଣକୁ ସବୁଜ ରଙ୍ଗରେ ଆମେ ଆଚ୍ଛାଦିତ ହୋଇଥିବା ଏକ ଅଂଶ ପାଇବା, ଯାହାକି ଗାଙ୍ଗେୟ ସମତଳ ଭୂମିକୁ ଦର୍ଶାଉଛି। ଏବଂ ଯଦି ଆମେ ଭାରତର ଉତ୍ତର ପଶ୍ଚିମ ଭାଗକୁ ନଜର କରିବା, ତେବେ ହଳଦିଆ ରଙ୍ଗରେ ଆଚ୍ଛାଦିତ ଏକ ଅଂଶ ଆମେ ଦେଖିବାକୁ ପାଇବା, ଯାହାକି ମରୁଭୂମିକୁ ଦର୍ଶାଇଥାଏ। ତେବେ ଭାରତରେ ଥିବା ଏହି ମରୁଭୂମିର ନାମ କଣ ତୁମେମାନେ ଜାଣିଛ? ଏହାର ନାମ ହେଉଛି ଥର୍ ମରୁଭୂମି। ତେବେ ଆସ ଥର୍ ମରୁଭୂମି ବିଷୟରେ ଅଧିକ ପଢ଼ିବା ପୂର୍ବରୁ ତାର ଏକ ବାସ୍ତବ ଚିତ୍ରକୁ ଆମେମାନେ ଦେଖିନେବା। ପିଲାମାନେ, ତୁମେମାନେ ଭଲରେ ଭିଡ଼ିଓଟିକୁ ଦେଖିଲ ତ? ତେବେ ଭଲ ଭାବରେ ନଜର କଲେ ତୁମେମାନେ ଜାଣିପାରିବ କି ଏଠାରେ ଅନେକ ଦୂରକୁ ଲମ୍ବିଥିବା ସୁନେଲି ବାଲୁକା ପାହାଡ଼, ଯାହାକୁ କି ଆମେ ବାଲୁକା ସ୍ତୂପ କହୁଛେ, ଏବଂ ଉଚ୍ଚ ନିଚ ଭୂମି ଦେଖାଯାଇଥାଏ। ଏଥିସହିତ ଏଠାରେ ଖୋଲା ଆକାଶ ମଧ୍ୟ ଦୃଶ୍ୟମାନ ହୋଇଥାଏ। ବର୍ତ୍ତମାନ ଆମେ ପଢ଼ିବା ଥର୍ ମରୁଭୂମିର ଅବସ୍ଥିତି ସମ୍ପର୍କରେ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଥର୍ ମରୁଭୂମି ଅବସ୍ଥିତ। ଏହାର ଅଧିକାଂଶ ଅଂଶ ଭାରତରେ ରହିଛି, ଅର୍ଥାତ୍ ଏହା ଭାରତ ସହିତ ଅନ୍ୟ ଦେଶ ମଧ୍ୟରେ ବ୍ୟାପ୍ତ। ତେବେ ବର୍ତ୍ତମାନ ପଢ଼ିବା ଭାରତର ରାଜ୍ୟମାନଙ୍କ ମଧ୍ୟରେ ଏହା କେଉଁଠାରେ ବ୍ୟାପ୍ତ ହୋଇଅଛି। ତେବେ ଭାରତର ରାଜ୍ୟମାନଙ୍କ ମଧ୍ୟରୁ ଏହାର ଅଧିକାଂଶ ଅଞ୍ଚଳ ରାଜସ୍ଥାନରେ ରହିଅଛି। ଏହି ମରୁଭୂମିର କିଛି ଅଂଶ ଗୁଜରାଟ, ପଞ୍ଜାବ ଓ ହରିୟାଣାରେ ମଧ୍ୟ ବିସ୍ତାରିତ, ଏବଂ ଏଥିସହିତ ଏହାର କିଛି ଅଂଶ ପାକିସ୍ତାନ ସୀମା ମଧ୍ୟକୁ ପ୍ରସାରିତ ହୋଇଅଛି। ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ଥର୍ ମରୁଭୂମିର ବୈଶିଷ୍ଟ୍ୟ ସମ୍ପର୍କରେ। ଏଠାରେ ବିସ୍ତୀର୍ଣ୍ଣ ବାଲୁକା ଭୂମି ଦେଖିବାକୁ ମିଳିଥାଏ। ତେବେ ପିଲାମାନେ, ଆସ ସେହି ବିସ୍ତୀର୍ଣ୍ଣ ବାଲୁକା ଭୂମିର ଏକ ବାସ୍ତବ ଚିତ୍ର ଉପରେ ନଜର ପକାଇବା। ବର୍ତ୍ତମାନ ଆସ ଦେଖିବା କଣ ନା ଏଠାରେ ବେଗଶାଳୀ ପବନ ବାଲିକୁ ଠେଲି ଠେଲି ଏକ ପାହାଡ଼ ଆକୃତି ସୃଷ୍ଟି କରିଥାଏ। ତୁମମାନଙ୍କର ମନରେ ପ୍ରଶ୍ନ ଆସୁଥିବ କି ସାର୍, ବାଲିରେ ପାହାଡ଼ କିଭଳି ସୃଷ୍ଟି ହେବ? କାହିଁକି ନା ଆମେମାନେ ଜାଣିଛେ ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତି ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଅର୍ଥାତ୍ ଯେଉଁଭଳି ଭାବରେ ଜଳବିନ୍ଦୁ ଗୁଡ଼ିକ ମିଶିମିଶି ଏକ ସାଗର ସୃଷ୍ଟି ହୋଇଥାନ୍ତି, ଠିକ୍ ସେହିଭଳି ଭାବରେ ଆସ୍ତେ ଆସ୍ତେ ଆମେ ସଞ୍ଚୟ କରି ଧନ ଏବଂ ଧର୍ମ ଅର୍ଜନ କରିପାରିବା। ତେଣୁ ସେହି କ୍ରମରେ ଏହି ବାଲିକଣିକା ଗୁଡ଼ିକ ଅତ୍ୟଧିକ ମାତ୍ରାରେ ଏକାଠି ହୋଇ ବାଲି ପାହାଡ଼ ସୃଷ୍ଟି କରିଥାନ୍ତି। ଏଠାରେ ବାଲୁକା ଝଡ଼ ମଧ୍ୟ ଦେଖିବାକୁ ମିଳିଥାଏ। କେତେକ କ୍ଷେତ୍ରରେ ଏହି ବାଲି ପାହାଡ଼ ଗୁଡ଼ିକ 150 ମିଟର ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି, ଯେଉଁଥିରେ କି ବାଲୁକା ଝଡ଼ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେବେ ଆସ ବାଲୁକା ଝଡ଼ର ଏକ ଛୋଟିଆ ଝଲକ ଦେଖିବା। ପିଲାମାନେ, ସାଧାରଣତଃ ମରୁଭୂମିରେ ବୃଷ୍ଟିପାତ ହୁଏ ନାହିଁ କିମ୍ବା ଅତି ସ୍ୱଳ୍ପ ପରିମାଣର ବୃଷ୍ଟିପାତ ହୁଏ। ସେଥିପାଇଁ ସେହି ଅଞ୍ଚଳଟି ଶୁଷ୍କ ଅଞ୍ଚଳ ଅଟେ। ତେଣୁ ଭାରତର ଥର୍ ମରୁଭୂମି ଏକ ବିସ୍ତୃତ ଶୁଷ୍କ ଅଞ୍ଚଳ ଅଟେ। ଥର୍ ଅଞ୍ଚଳରେ ରହୁଥିବା ଅଧିବାସୀମାନେ ଏଠାକାର ପରିବେଶ ସହ ନିଜକୁ ଖାପ ଖୁଆଇ ବଞ୍ଚିଥାନ୍ତି। ଏଠାକାର କଠୋର ପରିସ୍ଥିତି ସହ ସେମାନଙ୍କର ଖାଦ୍ୟ, ବସ୍ତ୍ର ଏବଂ ଜୀବନଧାରା ସଂଶ୍ଳିଷ୍ଟ ଓ ସେହି ଅନୁସାରେ ପରିଚାଳିତ।
ମରୁଭୂମି ଏକ ପ୍ରାକୃତିକ ପ୍ରତିବନ୍ଧକ, ଅର୍ଥାତ୍ ସାଧାରଣ ଜୀବନଯାପନ ଶୈଳୀରେ ଯାହା ଆମକୁ ବାଧା ଦେଇଥାଏ ତାହାକୁ ଆମେ ପ୍ରାକୃତିକ ପ୍ରତିବନ୍ଧକ ବୋଲି କହିଥାଉ। ତେବେ ପ୍ରାକୃତିକ ପ୍ରତିବନ୍ଧକରେ କେଉଁ କେଉଁ ପ୍ରତିକୂଳ ପରିସ୍ଥିତି ମନୁଷ୍ୟ ସାମ୍ନା କରିଥାଏ, ଆସ ତାହା ବିଷୟରେ ଜାଣିବା। ଦେଖ, ଏହି ଚିତ୍ରଟିରେ ଲୋକଟି ସୂର୍ଯ୍ୟଙ୍କ ଠାରୁ ନିଜକୁ ଲୁଚାଉଅଛି। କଣ ପାଇଁ? କାହିଁକି ନା ଏଠାରେ ଅତି ଉତ୍ତପ୍ତ ଦିନ ଦେଖାଯାଇଥାଏ। ସେଥିପାଇଁ ଦେଖ ପିଲାମାନେ, ତାର ସାର୍ଟଟି ଦେଖ କିଭଳି ଝାଳରେ ଓଦା ହେଇଯାଇଛି। ଏଥିସହିତ ଏଠାରେ ଶୀତଳ ରାତି ମଧ୍ୟ ଦେଖିବାକୁ ମିଳିଥାଏ। ଗମନାଗମନରେ ଦେଖ ପିଲାମାନେ କିଭଳି ଅସୁବିଧା ହେଉଛି, କାହିଁକି ନା ଯେହେତୁ ବାଲିରେ ଚାଲିବାକୁ ଆମକୁ କଷ୍ଟ ହୋଇଥାଏ, ଠିକ୍ ସେଥିପାଇଁ ଲୋକମାନେ କିଭଳି ଅଳ୍ପ ବାଟ ଚାଲି ମଧ୍ୟ ହାଲିଆ ହୋଇଯାଉଛନ୍ତି ଏବଂ ହାଲିଆ ହୋଇ ବସି ପଡୁଛନ୍ତି। ଆଉ କଣ ଦେଖାଯାଏ? ଜଳାଭାବ ମଧ୍ୟ ଦେଖାଯାଇଥାଏ। ଏହି ଚିତ୍ରଟିକୁ ଯଦି ଆମେ ଭଲ ଭାବରେ ଦେଖିବା, ତେବେ ଲୋକମାନେ କିଭଳି ପାଣି ପାଇଁ ସୁଦୂର ଯାତ୍ରା କରି ନିଜ ନିଜର ଘର ପାଇଁ ଜଳ ସଂଗ୍ରହ କରି ଆଣୁଛନ୍ତି, ତାହାର ଚିତ୍ର ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ଆମେ ଦେଖିବା କି ଏହି ପ୍ରତିକୂଳ ପରିସ୍ଥିତିରେ ମାନବ ଜୀବନଶୈଳୀ କିପରି ହୋଇଥାଏ। ପିଲାମାନେ, ତୁମେମାନେ ଦେଖ କିଭଳି ଲୋକମାନେ ଯାଉଛନ୍ତି, ଧଳା ରଙ୍ଗର ପୋଷାକ ପିନ୍ଧିଥାନ୍ତି ଏବଂ ଦିନରେ ସେମାନେ ଧଳା ଓ ଢିଲା ପୋଷାକ ପିନ୍ଧିଥାନ୍ତି। ମନରେ ପ୍ରଶ୍ନ ଆସୁଥିବ କି ସାର୍, ଆମେ ଖରାରୁ ରକ୍ଷା ପାଇବା ପାଇଁ ଢିଲା ପୋଷାକ ପିନ୍ଧିପାରିବା, କିନ୍ତୁ ଧଳା ପୋଷାକର ଆବଶ୍ୟକତା କଣ? କାହିଁକି ନା ଧଳା ପୋଷାକ ଆମେ ଏଇଥିପାଇଁ ପିନ୍ଧିଥାଉ, ଧଳା ରଙ୍ଗ ସୂର୍ଯ୍ୟଙ୍କର କିରଣକୁ ଅଳ୍ପ ଶୋଷଣ କରିଥାଏ ଏବଂ ଆମକୁ କମ୍ ଗରମ ଅନୁଭୂତ ହେବାରେ ସହାୟକ ହୋଇଥାଏ। ଏଥିସହିତ ପିଲାମାନେ ଦେଖ, ରାତିରେ କଣ ହେଉଛି ନା ରାତିରେ ସେମାନେ କଣ କରୁଛନ୍ତି? ଶୀତ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ସ୍ଥାନେ ସ୍ଥାନରେ କଣ କରନ୍ତି ନା ସେମାନେ ନିଆଁ ଜାଳି ଉଷ୍ମତା ଅନୁଭବ କରନ୍ତି। ବର୍ତ୍ତମାନ ଦେଖ, ଟଙ୍କା ବା କୁନ୍ର ଏଇଟା ଚିତ୍ର, ଯୋଉଠି କି ସମସ୍ତ ଲୋକ ଗୋଟିଏ କୂଅ ଉପରେ ନିର୍ଭରଶୀଳ ହୋଇଥାନ୍ତି। ସେହି ଜଳାଭାବ ଦୂରୀକରଣ ପାଇଁ ଟଙ୍କା ବା କୁନ୍ର ବ୍ୟବହାର କରିଥାନ୍ତି। ପିଲାମାନେ, ଏହି ଚିତ୍ରକୁ ଭଲ ଭାବରେ ନଜର କର। ଦେଖ, ଅଟୋଟି ଚାଲୁଛି, ଅଟୋ ଉପରେ କଣ ହଉଛି ନା ଲୋକମାନେ ମଧ୍ୟ ଯାଉଛନ୍ତି ଏବଂ ସେମାନଙ୍କର ଆସବାବପତ୍ର ମଧ୍ୟ ନଉଛନ୍ତି। ଗମନାଗମନ ପାଇଁ ମରୁଭୂମିର ଅଞ୍ଚଳର ଲୋକମାନେ ମୁଖ୍ୟତଃ ଓଟ ବ୍ୟବହାର କରନ୍ତି। ସେଥିପାଇଁ ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଏହି ଚିତ୍ରଟିକୁ ଭଲ ଭାବରେ ନଜର କର। ଏହି ଚିତ୍ରଟିରେ କଣ କରୁଛନ୍ତି? ସେମାନେ ବାସନ ମାଜୁଥାନ୍ତି। ଆମେମାନେ ଘରେ ମଧ୍ୟ ଦେଖିଛେ କି ଘରେ ଆମେ ଯେତେବେଳେ ବାସନ ମାଜୁ ସେତେବେଳେ ଅତ୍ୟଧିକ ପାଣିର ବ୍ୟବହାର କରିଥାଉ। ତେବେ ମରୁଭୂମିରେ ସେମାନେ କଣ ପାଇଁ ବାଲିରେ ବାସନ ମାଜୁଛନ୍ତି, ତାର କାରଣ ଆସ ଜାଣିବା। ମରୁଭୂମିରେ ପାଣିର ଅଭାବ ହେତୁ ଲୋକମାନେ ବାସନକୁସନକୁ ବାଲିରେ ଭଲ ଭାବେ ରଗଡ଼ି ସଫା କରିଥାନ୍ତି। ପରେ ଅଳ୍ପ ପାଣିରେ ବାସନକୁସନକୁ ଭଲ ଭାବରେ ଧୋଇଥାନ୍ତି। ବାସନକୁସନରେ ବ୍ୟବହୃତ ଜଳ ବଗିଚାରେ ପୁନଃ ବ୍ୟବହାର କରାଯାଇଥାଏ। ଏହି ଚିତ୍ରଟିକୁ ନଜର କର। ଏହି ଚିତ୍ରଟିରେ କଣ କରୁଛି? ପିଲାଟି ଦର୍ପଣ ଦେଖି ଖୁସି ମନରେ ଦାନ୍ତ ଘଷୁଛି, କିନ୍ତୁ ସେଥିସହିତ ସେ କଣ କରିଛି? ଟ୍ୟାପଟିକୁ ଖୋଲା କରିଦେଇଛି। ଆଚ୍ଛା, ଯଦି ସେ ଟ୍ୟାପଟିକୁ ଖୋଲା କରୁଛି, ତାହେଲେ କଣ ହଉଛି ନା ଜଳର ଅଯଥା ଅପଚୟ ହେଉଅଛି। ତୁମେମାନେ ମଧ୍ୟ ଦାନ୍ତ ଘଷିଲା ବେଳେ ପାଣି ଟ୍ୟାପକୁ ଖୋଲା ଛାଡ଼ି ଦେଇଥାଅ। ଏହି ସମୟରେ ତୁମେ ଥର୍ ମରୁଭୂମିରେ ରହୁଥିବା ଲୋକମାନଙ୍କ କଥା ମନେ ପକାଅ ତ? ବର୍ତ୍ତମାନ ଆସ ଆମେ ପଢିବା ଜଳ ସଂରକ୍ଷଣରେ ରାଜସ୍ଥାନର ଅନନ୍ୟ ଭୂମିକା ବିଷୟରେ। ପିଲାମାନେ, ଆମେ ଜାଣିଛେ ଅଭାବ ହିଁ ଉଦ୍ଭାବନର ଜନନୀ। ଯେହେତୁ ରାଜସ୍ଥାନରେ ଜଳର ଅଭାବ ଥାଏ, ସେଥିପାଇଁ ନିଜସ୍ୱ ଜ୍ଞାନକୌଶଳ ବ୍ୟବହାର କରି ପାଣି ସଂରକ୍ଷଣର ବିଭିନ୍ନ ପ୍ରକ୍ରିୟା ପାଇଁ ରାଜସ୍ଥାନ ପ୍ରସିଦ୍ଧ। ସ୍ୱତନ୍ତ୍ର ଜଳ ସଂରକ୍ଷଣ ପଦ୍ଧତିରେ ବୃଷ୍ଟି ଜଳକୁ ସଞ୍ଚୟ କରି ରଖିଥିବା ଜଳାଶୟଗୁଡ଼ିକୁ ଟନକା ବା କୁଣ୍ଡ କୁହାଯାଏ। ଏହି ଜଳକୁ ବିଶୋଧନ କରି ପିଇବା ପାଇଁ ବ୍ୟବହାର କରାଯାଇଥାଏ। ପିଲାମାନେ, ବର୍ତ୍ତମାନ ତୁମେମାନେ ତୁମର ବାମ ପାର୍ଶ୍ୱରେ ଯେଉଁ ଚିତ୍ରଟି ଦେଖୁଛ, ତାହା ହେଉଛି ଟନକାର ଚିତ୍ର ଏବଂ ତାର ଦକ୍ଷିଣ ପାର୍ଶ୍ୱରେ ଆମେ ଦେଖିପାରୁଛେ କିଭଳି ଲୋକମାନେ ଟନକାରୁ ପାଣି କାଢି ନିଜ ନିଜର ବ୍ୟବହାରରେ ଲଗାଉଛନ୍ତି। ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ଏଠାରେ ଦେଖାଯାଉଥିବା ଦର୍ଶନୀୟ ସ୍ଥାନ ସମ୍ପର୍କରେ। ଭାରତର ଥର୍ ମରୁଭୂମିର ମଧ୍ୟଭାଗରେ ଜୈସଲମେର ଦୁର୍ଗ ଅବସ୍ଥିତ। ବର୍ତ୍ତମାନ ଏହି ଯୋଉ ଚିତ୍ରଟି ଆମେ ଦେଖୁଛେ, ତାହା ହେଉଛି ଜୈସଲମେରର ଦିନ ସମୟର ଚିତ୍ର। ବର୍ତ୍ତମାନ ଆସ ଆମେ ଦେଖିବା ଜୈସଲମେରର ରାତିର ଚିତ୍ର। ଦେଖ ପିଲାମାନେ, ରାତିରେ ଜୈସଲମେରଟି ଏଇଭଳି ଦେଖାଯାଇଥାଏ। ତେବେ ଏହି ଦୁର୍ଗଟିକୁ ଭଲ ଭାବରେ ନଜର କର, କିଭଳି ରାତିରେ ସିଏ ସୁନା ଭଳି ଚମକୁଛି।
ଯେହେତୁ ଏଇଟା ସୁନା ଭଳି ଚମକୁଛି, ସେଥିପାଇଁ ଜୈସଲମର ସହର ଭାରତର ସ୍ୱର୍ଣ୍ଣ ନଗରୀ ରୂପରେ ଜଣାଶୁଣା। ଆହୁରି ମଧ୍ୟ ଏହି ଦୁର୍ଗ ୟୁନେସ୍କୋ ଦ୍ୱାରା ସ୍ୱୀକୃତି ପାଇଥିବା ଏକ ବିଶ୍ୱ ଐତିହ୍ୟ ସ୍ଥଳୀ। ତେବେ ପିଲାମାନେ, ଆଗକୁ ପଢ଼ିବା ପୂର୍ବରୁ ତୁମେମାନେ ଆସ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଦେଖିନେବା ଏହି ପର୍ବତମାଳାକୁ। ତେବେ ଏହି ପର୍ବତମାଳାଟି ଥିଲା ଆରାବଳି ପର୍ବତମାଳାର ଭିଡ଼ିଓଟିଏ। ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହା ହେଉଛି ଆରାବଳି ପର୍ବତମାଳା। ଆରାବଳି ପର୍ବତମାଳା ପୃଥିବୀର ସବୁଠାରୁ ପୁରୁଣା ପର୍ବତମାଳା ମଧ୍ୟରୁ ଗୋଟିଏ। ଏହାର ବୟସ ପ୍ରାୟ 250 ନିୟୁତ ବର୍ଷ। ବର୍ତ୍ତମାନ ଆମେ ପଢ଼ିବା ଆରାବଳି ପର୍ବତମାଳାର ଅବସ୍ଥିତି ସମ୍ପର୍କରେ। ପିଲାମାନେ, ଆଉଥରେ ଭାରତର ଏହି ଭୌଗୋଳିକ ମାନଚିତ୍ରକୁ ନଜର କର। ଥର୍ ମରୁଭୂମିର ପୂର୍ବ ପାର୍ଶ୍ୱରେ ଆରାବଳି ପର୍ବତମାଳା ଅଛି ବୋଲି ତୁମେମାନେ ଜାଣିପାରୁଥିବ। ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ଆରାବଳି ପର୍ବତମାଳାର ବୈଶିଷ୍ଟ୍ୟ ସମ୍ପର୍କରେ। ଏହି ପର୍ବତମାଳାରେ ଅନେକ ଗୁଡ଼ିଏ ଗିରିଶୃଙ୍ଗ ଓ ପର୍ବତ ଶ୍ରେଣୀ ରହିଛି। ଅଧିକାଂଶ ପାହାଡ଼ଗୁଡ଼ିକର ଉଚ୍ଚତା ପ୍ରାୟ 300 ମିଟରରୁ 900 ମିଟର। ପିଲାମାନେ, ତୁମେ ଏହି ଚିତ୍ରଟିକୁ ନଜର କର। ଏହା ହେଉଛି ଆରାବଳି ପର୍ବତମାଳାର ଏକ ଦୃଶ୍ୟ। ଏହି ପର୍ବତର ଠିକ୍ ଅପର ପାର୍ଶ୍ୱରୁ ଥର୍ ମରୁଭୂମି ଆରମ୍ଭ ହୋଇଅଛି। ପିଲାମାନେ, ଏହି ଚିତ୍ରଟିକୁ ଆଉଥରେ ନଜର କର। ଦେଖ, ଏହା ହେଉଛି ମହାକାଶରୁ ଦୃଶ୍ୟମାନ ହେଉଥିବା ଆରାବଳି ପର୍ବତମାଳାର ଏକ ଅଂଶ। ପିଲାମାନେ ଦେଖିଲ, ଏହି ଚିତ୍ରଟି କଣ ତୁମେମାନେ ଜାଣିପାରୁଛ? ଏହି ଚିତ୍ରଟି ହେଉଛି ମାଉଣ୍ଟ ଆବୁର। ମାଉଣ୍ଟ ଆବୁ ହେଉଛି ଆରାବଳି ପର୍ବତମାଳାର ଉଚ୍ଚତମ ଗିରିଶୃଙ୍ଗ, ଯାହାର ଉଚ୍ଚତା ପ୍ରାୟ 1700 ମିଟର ଅଟେ। ପିଲାମାନେ, ତୁମମାନଙ୍କର ବାମ ପାର୍ଶ୍ୱକୁ ଲକ୍ଷ୍ୟ କର। ଦେଖ, ଏହା ହେଉଛି ମାଉଣ୍ଟ ଆବୁ ଏବଂ ଦକ୍ଷିଣ ପାର୍ଶ୍ୱରେ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ଯୋଧପୁର ସହର। ମାଉଣ୍ଟ ଆବୁରୁ ପ୍ରାୟ 4.5 ଘଣ୍ଟା ଯାତ୍ରା କଲେ ଆମେ ଥର୍ ମରୁଭୂମି ଅନ୍ତର୍ଗତ ଯୋଧପୁର ସହରରେ ପହଞ୍ଚିବା। ଉଭୟ ସ୍ଥାନର ଭୌଗୋଳିକ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଅଳ୍ପ ଦୂରତାରେ ଏଭଳି ସମ୍ପୂର୍ଣ୍ଣ ଭୌଗୋଳିକ ପରିବର୍ତ୍ତନ ସତରେ ବେଶ୍ କୌତୂହଳପ୍ରଦ। ତେବେ ତୁମମାନଙ୍କର ମନରେ ପ୍ରଶ୍ନ ଆସୁଥିବ କି ସାର୍, ମାତ୍ର 4.5 ଘଣ୍ଟାର ଯାତ୍ରାରେ ଆମେ ସମ୍ପୂର୍ଣ୍ଣ ଭୌଗୋଳିକ ପରିବର୍ତ୍ତନ କିଭଳି ଦେଖିବାକୁ ପାଇବା? ତେବେ ପିଲେ ଆସ ସେହି ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆସ ଦେଖିବା ଆମେ ଭୂଗୋଳ ଏବଂ ଜଳବାୟୁ ଗଠନରେ ଆରାବଳି ପର୍ବତମାଳାର ଭୂମିକା। ପିଲାମାନେ ଦେଖ, ଆରାବଳି ପର୍ବତମାଳା ଉତ୍ତର ପଶ୍ଚିମ ଭାରତର ଭୂଗୋଳ ଏବଂ ଜଳବାୟୁ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଅଛି। ଦେଖ, ଆରାବଳି ପର୍ବତମାଳାର ସୁଉଚ୍ଚ ପାହାଡ଼ ଗୁଡ଼ିକ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଉତ୍ତର ପଶ୍ଚିମ ଆଡ଼କୁ ଯିବାରେ ବାଧା ଦେଇଥାଏ। ତୁମେମାନେ ଜାଣିଥିବ କି ଆମ ଭାରତର ଦକ୍ଷିଣ ପାର୍ଶ୍ୱରେ ବା ଦକ୍ଷିଣ ପଶ୍ଚିମରେ ଆରବ ସାଗର ରହିଅଛି ଏବଂ ପୂର୍ବ ଭାଗରେ ବଙ୍ଗୋପସାଗର ରହିଅଛି। ତେବେ ଦକ୍ଷିଣ ପଶ୍ଚିମରୁ ଯେଉଁ ମୌସୁମୀ ବାୟୁ ଯାଇଥାଏ, ତାହାକୁ ଆର୍ଦ୍ର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କୁହାଯାଇଥାଏ, ଯାହାକି ଆରାବଳି ପର୍ବତମାଳାରେ ଯାଇ ମାଡ଼ ହୋଇଥାଏ। ଏହି ଆରାବଳି ପର୍ବତମାଳା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଉତ୍ତର ପଶ୍ଚିମ ଦିଗକୁ ଯିବାରେ ଏଇଠାରେ କଣ ବାଧା ଦେଇଥାଏ। ତେଣୁ ଯେତେବେଳେ ବାଧା ଦେଲା, ସେତେବେଳେ କଣ ହବ ନା ବର୍ଷାଟା ହବ କୋଉ ପଟେ ହବ ନା ଆରାବଳି ପର୍ବତମାଳାର ପୂର୍ବ ପାର୍ଶ୍ୱରେ ବର୍ଷା ହବ। ଅର୍ଥାତ୍ ଏହି ସବୁ ସ୍ଥାନରେ ବର୍ଷା ହୋଇଥାଏ ଏବଂ ଥର୍ ମରୁଭୂମି ଯୋଉ ଆମର ରହିଲା, ସେପଟକୁ କଣ ହେଇଥାଏ, ବର୍ଷା ବହୁତ କ୍ଷୀଣ ବା ଜମା ବା ଆଦୌ ହୋଇ ନଥାଏ। ଏହାର ଫଳସ୍ୱରୂପ ଆରାବଳି ପର୍ବତମାଳାର ଗୋଟିଏ ପାର୍ଶ୍ୱରେ ସବୁଜମା ଭରା କ୍ଷେତ୍ର ଦେଖିବାକୁ ମିଳିଥାଏ। ଆମେ ବର୍ତ୍ତମାନ ପଢିଲେ କି ଯୋଉ ମୌସୁମୀ ବାୟୁଟିକୁ ସିଏ ରୋକିଲା, ତାର ପୂର୍ବ ପାର୍ଶ୍ୱରେ ହେଲା କଣ, ବର୍ଷା ବହୁତ ପରିମାଣରେ ହେଲା। ତେଣୁ ଯେତେବେଳେ ସବୁଜମା ଭରା କ୍ଷେତ୍ର ଦେଖାଯିବ, କୋଉଠି ଦେଖାଯିବ ନା ଆରାବଳି ପର୍ବତମାଳାର ପୂର୍ବ ପାର୍ଶ୍ୱରେ ଦେଖାଯିବ। ଅର୍ଥାତ୍ ଏଇ ସ୍ଥାନରେ ଦେଖାଯିବ, ଯୋଉଠି ଆମର ବର୍ତ୍ତମାନ ଦେଖ ସବୁଜମା ଭରା କ୍ଷେତ୍ର ଆସିଲା। ଏବଂ ଯୋଉ ସ୍ଥାନରେ ବର୍ଷା ହଉନାହିଁ, ଅର୍ଥାତ୍ କଣ ହେଲା, ସେ ଜାଗାରେ ଜଳୀୟ ବାଷ୍ପ କମ ରହିଲା ବା ଆର୍ଦ୍ରତା କମ ରହିଲା। ତେଣୁ ସେହି ଅଞ୍ଚଳଟି କଣ ହେଇଯିବ, ଶୁଷ୍କ ଅଞ୍ଚଳ ହେଇଯିବ। ଠିକ ସେଇଥିପାଇଁ
ଆମେ କଣ ଦେଖିବାକୁ ପାଇବା ନା ଆରାବଳୀ ପର୍ବତମାଳାର ପୂର୍ବପଟ ପାର୍ଶ୍ୱରେ ସବୁଜିମା ଭରା କ୍ଷେତ୍ର ଦେଖିବାକୁ ମିଳୁଥିବା ସମୟରେ ଆରାବଳୀ ପର୍ବତମାଳାର ପଶ୍ଚିମ ଅଂଶରେ ଅର୍ଥାତ୍ ଥର୍ ମରୁଭୂମି ଅଞ୍ଚଳରେ ଆମେ ଶୁଷ୍କ ଅଞ୍ଚଳ ବା ଶୁଷ୍କ ଭୂମି ଦେଖିବାକୁ ପାଇଥାଉ। ତେଣୁ ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହାକି ଥର୍ ମରୁଭୂମିର ପୂର୍ବ ଦିଗ ପ୍ରସାରଣକୁ ପ୍ରତିହତ କରିଅଛି। ଏହି ପର୍ବତମାଳା ଥର୍ ମରୁଭୂମିର ବାଲୁକା ପ୍ରସାରକୁ ରୋକିବାରେ ସାହାଯ୍ୟ କରେ। ମନରେ ପ୍ରଶ୍ନ ଆସୁଥିବ କି ସାର୍, ଥର୍ ମରୁଭୂମିର ବାଲୁକା ପ୍ରସାରକୁ ରୋକିବାରେ ଆରାବଳୀ ପର୍ବତମାଳା କିଭଳି ମୁଖ୍ୟ ଭୂମିକା ଗ୍ରହଣ କରିଛି? କିଭଳି କରିଛି? ନା ଯେହେତୁ ଆରାବଳୀ ପର୍ବତମାଳା ରହିଅଛି, ତେଣୁ ଏହି ପାହାଡ଼ ଗୁଡ଼ିକ ସକାଶୁ ଯେଉଁ ଥର୍ ମରୁଭୂମି ରହିଗଲା, ସେ ଥର୍ ମରୁଭୂମି କଣ ହେଲା ନା ଆଉ ପୂର୍ବ ଦିଗକୁ କଣ ହେଇପାରିଲାନି, ସମ୍ପ୍ରସାରିତ ହୋଇପାରିଲା ନାହିଁ। ଯଦି ଏଠାରେ ପାହାଡ଼ ନଥାନ୍ତା, ତାହେଲେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ସେ କଣ ହେଇଥାନ୍ତା ନା ବର୍ଷା କରେଇଥାନ୍ତା। କୋଉଠିରେ କରେଇଥାନ୍ତା ନା ଯେଉଁଠାରେ ଆଉ ପାହାଡ଼ ରହିଅଛି। ଯେହେତୁ ଏଇଠାରେ ହିଁ ପାହାଡ଼ ରହିଗଲା, ତେବେ ତାହାକୁ କଣ ହେଲା ନା ଏହି ପର୍ବତମାଳା ଥର୍ ମରୁଭୂମିର ବାଲୁକା ପ୍ରସାରକୁ ରୋକିବାରେ ସାହାଯ୍ୟ କରିଲା। ବର୍ତ୍ତମାନ ଆସ ଆମେ ଆଲୋଚନା କରିବା ଏଠାରେ ମିଳୁଥିବା ଖଣିଜ ପଦାର୍ଥ ବିଷୟରେ। ତେବେ ପିଲାମାନେ, ଏଠାରେ ଅନେକ ଦୁର୍ଲଭ ଖଣିଜ ପଦାର୍ଥ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ଏହା ଦେଖ, ମାର୍ବଲ, ଗ୍ରାନାଇଟ୍, ତମ୍ବା ଏବଂ ଦସ୍ତା ଇତ୍ୟାଦି କଣ ମିଳିଥାଏ ନା ଦୁର୍ଲଭ ଖଣିଜ ପଦାର୍ଥ ଦେଖିବାକୁ ମିଳେ। ତେଣୁ ଅନେକ ଶତାବ୍ଦୀ ଧରି ଏହା ଖଣି ଓ ବିଭିନ୍ନ ନିର୍ମାଣ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରି ଆସିଅଛି। ରାଜସ୍ଥାନର ଜୱାରଠାରେ ଥିବା ଦସ୍ତା ଖଣି ପ୍ରାୟ 8 ଶତାବ୍ଦୀ ପୂର୍ବର। ପିଲାମାନେ, ଏହି ଚିତ୍ରଟିକୁ ନଜର କର। ଏହା ହେଉଛି ଜୱାର ଖଣି, ଯାହାକି ପ୍ରାୟ 800 ବର୍ଷ ପୁରୁଣା। ତେଣୁ ଅତି ସୂକ୍ଷ୍ମ ପ୍ରକ୍ରିୟାରେ ଏଥିରୁ ଦସ୍ତା ନିଷ୍କାସନ କରିବାରେ ଭାରତୀୟମାନେ ପୃଥିବୀରେ ପ୍ରଥମ ବୋଲି ପ୍ରମାଣ ମିଳେ। ଏଠାରେ ଆସ, ବର୍ତ୍ତମାନ ଆମେ କଣ ନଜର କରିବା? ଏଠାରେ କେଉଁ କେଉଁ ଦର୍ଶନୀୟ ସ୍ଥାନ ଅଛି? ପିଲାମାନେ ଦେଖ, ଚିତ୍ରକୁ ନଜର କର। ବର୍ତ୍ତମାନ ଆମେ ଦେଖିବାକୁ ପାଇବା କୁମ୍ଭଲଗଡ଼ ଦୁର୍ଗ। କୁମ୍ଭଲଗଡ଼ ଦୁର୍ଗ, ଏହି ଦୁର୍ଗ କଣ ନା ଶତ୍ରୁ ପ୍ରତି ଏକ ଉତ୍କୃଷ୍ଟ ପ୍ରତିରୋଧକ ପ୍ରମାଣିତ ହୋଇଥିଲା। ଏଥିସହିତ ବିଶ୍ୱର ଦ୍ୱିତୀୟ ବୃହତ୍ ପ୍ରାଚୀର ପାଇଁ କୁମ୍ଭଲଗଡ଼ ଦୁର୍ଗ ପ୍ରସିଦ୍ଧ। ଏଠାରେ ଆହୁରି ମଧ୍ୟ କେତେ ଦୁର୍ଗ ଦେଖିବାକୁ ମିଳେ। ଆଉ କଣ ଦୁର୍ଗ ଦେଖିବାକୁ ମିଳେ? ପିଲାମାନେ ଦେଖ, ଏଇଟା ହେଉଛି ଚିତ୍ତୋଲଗଡ଼ ଦୁର୍ଗର ଚିତ୍ର। ତେବେ ଚିତ୍ତୋଲଗଡ଼ ଦୁର୍ଗ କଣ ପାଇଁ ପ୍ରସିଦ୍ଧ? ନା ଏହା ରାଜପୁତ ମାନଙ୍କର ସାହସର ପ୍ରତୀକ। ଏଠାରେ ବିଜୟ ସ୍ତମ୍ଭ ଓ କୀର୍ତ୍ତି ସ୍ତମ୍ଭ ରହିଅଛି। ଆସ, ଆଜି ଆମେ କଣ ଶିଖିଲେ ଆଲୋଚନା କରିବା। ପିଲାମାନେ ଦେଖ, ମାନଚିତ୍ରରେ ହଳଦିଆ ରଙ୍ଗ ଯାହାକୁ ଦର୍ଶାଇଥାଏ? ମରୁଭୂମିକୁ ଦର୍ଶାଇଥାଏ। ଭାରତର ବୃହତ୍ ମରୁଭୂମି ଆମେ ପଢିଲେ ପୂର୍ବରୁ। କଣ ପଢିଲେ ସେଇଟା? ସେଇଟା ହେଉଛି ଥର୍ ମରୁଭୂମି। ମରୁଭୂମିର ଜାହାଜ କୁହାଯାଏ। କାହାକୁ କୁହାଯାଏ? ନା ମରୁଭୂମିର ଜାହାଜ କୁହାଯାଏ ଓଟକୁ ହିଁ କୁହାଯାଏ ମରୁଭୂମିର ଜାହାଜ। କଣ ପାଇଁ? କାହିଁକି ନା ଓଟର ଓସାରିଆ ପାଦ ତାକୁ ବାଲିରେ ଚାଲିବାରେ ସାହାଯ୍ୟ କରିଥାଏ। ଜଳ ସଂରକ୍ଷଣରେ ଅନନ୍ୟ ଭୂମିକା ଆମେମାନେ ପଢିଥିଲେ କି କିପରି ରାଜସ୍ଥାନ ଟଙ୍କା ବା କୁଣ୍ଡର ବ୍ୟବହାର କରି ଜଳ ସଂରକ୍ଷଣ କରୁଅଛି। ତେଣୁ ଜଳ ସଂରକ୍ଷଣରେ ରାଜସ୍ଥାନର ଅନନ୍ୟ ଭୂମିକା ରହିଅଛି। ଭାରତର ସ୍ୱର୍ଣ୍ଣ ନଗରୀ କାହାକୁ କୁହାଯାଏ? ଜୈସଲମେର ସହର। କାହିଁକି? ମନେ ପକାଅ ପିଲାମାନେ। ନା ଜୈସଲମେର ସହର ରାତିରେ ଯେହେତୁ ସୁନା ଭଳି ଚମକୁଥାଏ, ସେଥିପାଇଁ ଏହାକୁ ଭାରତର ସ୍ୱର୍ଣ୍ଣ ନଗରୀ ବୋଲି କୁହାଯାଇଥାଏ। ଆରାବଳୀ ପର୍ବତମାଳାର ଉଚ୍ଚତମ ଶୃଙ୍ଗ କିଏ ସେ? ମାଉଣ୍ଟ ଆବୁ, ଯାହାର ଉଚ୍ଚତା ହେଉଛି ପ୍ରାୟ 1700 ମିଟର। ଉତ୍ତର ପଶ୍ଚିମ ଭାରତର ଭୂଗୋଳ ଏବଂ ଜଳବାୟୁ ଗଠନରେ କିଏ ସେ? ନା ଆରାବଳୀ ପର୍ବତମାଳା ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଦସ୍ତା ଖଣି ବର୍ତ୍ତମାନ ଆମେ ପଢିଲେ କୋଉଠି ଅଛି? ରାଜସ୍ଥାନର ଜୱାର ଠାରେ ଅଛି, ଯୋଉଟା କି ପ୍ରାୟ 800 ବର୍ଷ ପୁରୁଣା। ପିଲାମାନେ ଆସ ମନେ ପକାଇବା। ମାନଚିତ୍ରରେ ହଳଦିଆ ରଙ୍ଗ କଣ ସୂଚାଏ? ମରୁଭୂମିକୁ ସୂଚାଇଥାଏ। ଆଚ୍ଛା କୁହ, ଏବେ ଭାରତର ବୃହତ୍ ମରୁଭୂମିର ନାମ କଣ? ଥର୍ ମରୁଭୂମି। ଠିକ ଅଛି। ଥର୍ ମରୁଭୂମିର ପୂର୍ବ ପଟରେ କେଉଁ ପର୍ବତମାଳା ଅଛି? ଆରାବଳୀ ପର୍ବତମାଳା ରହିଅଛି। ଆଚ୍ଛା କୁହ, ଏବେ କେଉଁ ସହର ଭାରତର ସ୍ୱର୍ଣ୍ଣ ନଗରୀ ରୂପେ ଜଣାଶୁଣା? କେଉଁ ସହର? ଜୟସଲମର ସହର। ଆସ ଖୋଜିବା। ପିଲାମାନେ, ଭାରତର ଏହି ମାନଚିତ୍ରଟିକୁ ନଜର କର। ଏଠାରେ କ, ଖ, ଗ କରି 3ଟି ରଙ୍ଗରେ ସ୍ଥାନିତ କରାଯାଇଛି। ଏବେ ଆମେ ୟା ଭିତରୁ ଦର୍ଶାଇବା ଥର୍ ମରୁଭୂମି କେଉଁଠି ଅଛି ଏବଂ ଆରାବଳୀ ପର୍ବତ କେଉଁଠି ଅଛି। ପିଲାମାନେ ଭଲ ଭାବରେ ନଜର କର। ଆମେ ବର୍ତ୍ତମାନ ପଢିଲେ କି ମରୁଭୂମିରେ
ଆମେ ହଳଦିଆ ରଙ୍ଗ ସ୍ଥାନିତ କରିଥାଉ। ଅର୍ଥାତ୍ ମାନଚିତ୍ରରେ ହଳଦିଆ ରଙ୍ଗ ମରୁଭୂମିକୁ ଦର୍ଶାଇଥାଏ। ସେଥିପାଇଁ ଥର୍ ମରୁଭୂମି କ ଚିତ୍ରଟିକୁ ଦର୍ଶାଉଛି। ଏବଂ ଆରାବଳୀ ପର୍ବତ ଯେହେତୁ ଆମେ ପଢିଛେ କି ଥର୍ ମରୁଭୂମିର ପୂର୍ବ ପାର୍ଶ୍ୱରେ ଆରାବଳୀ ପର୍ବତ ରହିଅଛି, ଠିକ୍ ସେଥିପାଇଁ ହ ଚିତ୍ରଟି ଆମର ଆରାବଳୀ ପର୍ବତକୁ ଦର୍ଶାଉଅଛି। ତେବେ ପିଲାମାନେ, ଆଜି ଆମେ ପଢିଲେ ଭାରତରେ ସେହି ଅନନ୍ୟ ଭୂମି ରୂପ ଅର୍ଥାତ୍ ଥର୍ ମରୁଭୂମି ସମ୍ପର୍କରେ ଆଜି ଆମେ ଆଲୋଚନା କରିଲେ। ଆସନ୍ତା ଅଧ୍ୟାୟରେ ଆମେ ଆଉ ଏକ ନୂଆ ଭୂମି ରୂପ ମଧ୍ୟରେ ଆଲୋଚନା କରିବା। ତେବେ ସେ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ ଏବଂ ଆଜି ପଢ଼ାଯାଇଥିବା ପାଠଟିକୁ ଅଭ୍ୟାସ ଜାରି ରଖିଥାଅ। ଧନ୍ୟବାଦ। ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।